ହାଏ ଫ୍ରେଣ୍ଡସ୍, ମୁଁ ଲଳିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ମୁଁ ସସ୍ପେନ୍ସ ଧରିକି କାହିଁକି ଆସିକି ପହଞ୍ଚିଗଲି ଆପଣମାନେ ଭାବୁଛନ୍ତି ନା? ଚାଲନ୍ତୁ ଜଣାଉଛି କାହିଁକି ପହଞ୍ଚିଛି। ସାଙ୍ଗମାନେ, ଶୀତ ଦିନ ସିଜିନ୍ ଚେଞ୍ଜ ହେଉଛି, ଘରେ ଘରେ ସମସ୍ତଙ୍କୁ ଥଣ୍ଡା ହେଉଥିବ, ଛୋଟରୁ ବଡ଼ ସଭିଙ୍କୁ। ତ ବଡ଼ ଲୋକମାନଙ୍କ ପାଇଁ ଖାସ୍ କରି ଏଇ ରେମେଡ଼ିଟା, କାହିଁକି ନା ଆପଣମାନେ ତ ଚାହା ପିଉଥିବେ ଘରେ, ତ ଚାହାରେ ଏଇ ତିନିଟା ଜିନିଷ ପକାଇଦେବେ, ତାପରେ ଦେଖିବେ ମ୍ୟାଜିକ୍, ଥଣ୍ଡା ପୁରା ଗାୟବ ହେଇଯିବ। ତୁଳସୀ ପତ୍ର, ଅଦା, ଗୋଲମରିଚ, ଏଇ ତିନିଟା ଜିନିଷ ନିହାତି ନେବେ। ତାପରେ ଚାହାରେ ମୁଁ ଯାହା ଯାହା ଦରକାର ଲୁଣ ଚିନି ସବୁ ପକାଇଦେଲି। ତାପରେ ଅଦାକୁ ଛେଚି ନେଲି ଭଲ ଭାବରେ, ପୁରା ଭଲସେ ଛେଚିବେ ଯେମିତି ତା ରସଟା ପୁରା ବାହାରିବ। ତାପରେ ଅଦାକୁ ପକାଇଦେଲି, ତାପରେ ଗୋଲମରିଚକୁ ନେଇଗଲି, ତାକୁ ପୁରା ଭଲକି ଛେଚିଦେବେ ଯେମିତି ପୁରା ଖଣ୍ଡ ଖଣ୍ଡ ହେଇଯିବ, ଗୋଟା ଗୋଟା ଜମା ରହିବନି। ଗୁଣ୍ଡ କରିପାରିଲେ ତ ଆହୁରି ବଢ଼ିଆ। ତ ଏମିତି ଛେଚିକି ପକାଇଦେବେ। ତାପରେ ମୁଁ ନେଇଗଲି ତୁଳସୀ ପତ୍ର। ତୁଳସୀ ପତ୍ରରେ ଯେତିକି ଉପକାର ଥାଏ ନା ସାଙ୍ଗମାନେ, ତାରି ମଞ୍ଜି ଯେଉଁ ସେଥିରେ ଆହୁରି ଅଧିକ ଉପକାର ଥାଏ। ଥଣ୍ଡା କଟିବା ପାଇଁ ଇଏ ଗୋଟେ ବହୁତ ବଢ଼ିଆ ଜିନିଷ। ଆଉ ଆମେ ତ ତୁଳସୀ ପତ୍ର ରସ ବି ଛୋଟ ଛୁଆଙ୍କୁ ଦେଉ, ଆଉ ଚାହାରେ ଆକୁ ପକାଇଲେ ତ ଆହୁରି ବଢ଼ିଆ। ତ ଆକୁ ନିହାତି ପକାଇବେ ତୁଳସୀ ପତ୍ରକୁ। ତାପରେ ହାଲକା ଟିକେ ଚାହା ପକାଇବେ, ଯେମିତି ଚାହା ବନାନ୍ତି ସେମିତି ବନେଇକି ସକାଳୁ ଥରେ, ବେଳତ ଥରେ, 2 ଟାଇମ୍ ପିଇବେ। ଦେଖିବା ମେଡ଼ିସିନ୍ର ବି ଆବଶ୍ୟକତା ପଡ଼ିବନି। ମୋର ନାକ ଫିଟୁଥିଲାନି, ମୁଁ କଥା ବି କହିପାରୁଥିଲିନି, କିନ୍ତୁ 2 ଦିନ ହେଲା ଆକୁ କରିକି ପିଉଛି, ଏବେ ମୁଁ ପୁରା ଟିକେ କଥା କହିପାରୁଛି ଆଉ ଥଣ୍ଡା ବି ମୋର ଟିକେ କମି ଆସିଲାଣି। ପୁରା ନହେଲେ ଟିକେ କମି ଆସିଛି, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ନିହାତି କରିକି ପିଇବେ। ଭିଡ଼ିଓ ଯଦି ମୋର ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।